ଏଇ ମକର ସଂକ୍ରାନ୍ତିରେ ଆପଣମାନେ ଏ ତିନୋଟି କାର୍ଯ୍ୟ କରିବେ। ପ୍ରଥମ କାର୍ଯ୍ୟଟି ମନେ ରଖନ୍ତୁ, ଏଇ ପବିତ୍ର ମକର ସଂକ୍ରାନ୍ତିରେ ତେଲ ଆଉ ଗୁଡ଼ରେ ତିଆରି ଲଡୁ ତାକୁ ଆଣି ଘରେ ଆଜ୍ଞା ଠାକୁରଙ୍କୁ ସମର୍ପଣ କରିବେ ଏବଂ ଏ ତେଲ ଗୁଡ଼ ତିଆରି ଲଡୁକୁ ସାଇ ପଡ଼ିଶା ସାଙ୍ଗସାଥିକି ପ୍ରସାଦ ରୂପରେ ବାଣ୍ଟି ଦେବେ। ଏବଂ ଏହି ପବିତ୍ର ମକର ସଂକ୍ରାନ୍ତିରେ ଗଙ୍ଗା ଜଳ ଘରର ଦାଣ୍ଡ ଠାରୁ ବାରି ପର୍ଯ୍ୟନ୍ତ ଟିକେ ଛିଞ୍ଚି ଦେବେ। ଏଇ ଗଙ୍ଗା ଜଳ ଏଇ ପବିତ୍ର ମକର ସଂକ୍ରାନ୍ତିରେ ଛିଞ୍ଚିଲେ ଘରେ ଆଜ୍ଞା ଯେତକ କୁଦୃଷ୍ଟି, କୁପ୍ରଭାବ ଏବଂ ଖରାପ ନଜର ଥିବ, ଘରେ କିଛି ଅଶାନ୍ତି ଥିବ, ଏଇ ଦିନ ଆଜ୍ଞା ଦୂର ହେଇଯିବ। ଏଇ ପବିତ୍ର ମକର ସଂକ୍ରାନ୍ତିରେ ମା ଲକ୍ଷ୍ମୀ ସାନ୍ତାଣୀ ଯାଇଛନ୍ତି ଆଜ୍ଞା ଧନୁ ସଂକ୍ରାନ୍ତିରୁ ତାଙ୍କ ବାପ ଘରକୁ। ଏଇ ଦିନ ମକର ଚାଉଳ ଧରିକି ଫେରିବେ। ତେଣୁ ଏଇ ପବିତ୍ର ଦିନରେ ଲକ୍ଷ୍ମୀଙ୍କି ଆମନ୍ତ୍ରଣ କରିବା ପାଇଁ ଘରକୁ ଆଜ୍ଞା କିଛି ଧନିଆ ଆଉ କିଛି ଅରୁଆ ଚାଉଳ ଆଣନ୍ତୁ। ଏଇ ଧନିଆ ଆଉ ଅରୁଆ ଚାଉଳ